ଜାଗାରେ ଏଇଟା ନାଗ ଦେବତାଙ୍କର ଗୁମ୍ଫା। ଏଇ ଶିଆଳି ଲଟା ଯେଉଁ ଜାଗାରେ ଜାରାସଭର ଭଗବାନ ଶ୍ରୀକୃଷ୍ଣଙ୍କୁ ସର ମାରିଥିଲେ। ବା ନୀଳମାଧବଙ୍କ ପରମ ଭକ୍ତ ରାଜା। टाटा टाटा बाय बाय। बुलिबा को हां बुलिबा को माने बुलिया को सो फर्स्ट टाइम आज मोटर ब्लॉगिंग करछु एक्चुअली सो हेलमेट ता बडो टाइट लागु छी बडो टाइट है स्पोर्ट्स हेलमेट उडा एक्सेल साइज आनी की भी बट एनीवे एबे स्टार्ट करिवा जर्नी जीबा आज कालियापल्ली विश्वबोस गाँ को। सो टाटा खरा टी एक्चुअली होगा भल पाग दे सका बट एनीवे लेट्स स्टार्ट आवर जर्नी। सो यहाँ देखिपु यहाँ हूँ मो गाँ मार्केट पूरा मानने गोटाए देढ़ किलोमीटर देढ़ किलोमीटर मिनिमम लंबा और गोटाए स्ट्रेच रही मार्केटा पूरा पूरा लंबा मार्केटा मजे आप मार्केटा पूरा देखे आम गाँव रिचुअंड सो एक्चुअली स्टेट हाइवेटा मैंने जोटा बाघमारू दसपला जाए जाए आम गाँ भर देखिए क्रस करे। सो देखिले मार्केटा के लंबा एनिवे एवं आम गंतव्य स्थलाभिमुखे आम बढ़ी चलिया। तेज ये जो जंक्शनटा आसला यहाँ हूँ फतेहगढ़। सो भुवनेश्वर जो मैंने आसती मन रखा दरकार कारण यू आप लेफ्ट गले जी खंडपड़ा एंड यू राइट गले ही आपड़ कंटिलो तथा कालियापल्ली जापर सदा बेले जिनसा टे माइंड रखी थे। तो ये गाँटा देखिपे गाँटा ना हूँ बिजीपुर। तो फतेहगढ़ क्रस कलापर यह बिजीपुर आसो आई डाहाण पट को जो रास्ताटा जाटा नयागढ़ जिलार सब बड़ साई मंदिर को रास्ता प्लस ये पहाड़ पर आउ गोटे भी पुराणा शिव मंदिर अच्छी जदि आसवा को चाहती आसीपारती फतेहगढ़ पर जस्ट पड़ो। तो आई गेस ये जगार आम डेस्टिनेशन आउ हाराहारी 10-12 किलोमीटर भावुँ। तो लेट्स सी लोकल हेल्प टी ना पड़ो कारण मुझे फास्ट टाइम जाऊँगी तो डिटेल जानी जगह विषय। तो लेट्स सी हाउ इट वर्क्स आउट एंड जदि सबकि ठीक ठाक कला देना आज गोटे बढ़िया जगह आज आम देखा से सामने जब आप देखिपे जो पहाड़ा कटाई माने अर्थ रिमूवर यूज करो से सामना पहाड़ा हूँ गोईसींगा मुंडिया एक्चुअली। तो से भी पहाड़ उपर गोटे हुए तो कहार दुर्गा मंदिर अच्छी वैष्णवदेवी बोली कहते हैं से कम बर्तमान चली पूरा रास्ता यापर जाए। सो के समय मिले तेल मुझे मो टीम सागर में आपको से जगटा भी डेफिनेटली बुलाक ने बहुत ही बढ़िया जगटा किसी भिवर्स रिक्वेस्ट भी कले से जगह जावाई बट समय अभाव बट शीघ्र बहुत शीघ्र ही से जगह को जीवा। सो देखिपे ये लिखाई रघुनाथ जीव मंदिर हनुमान प्रसाद जो रास्ता डाण को जाटा जानुमान प्रसाद ठीक जो गोटे आश्रम अच्छी गोटे छोटे झरणा अच्छी मस्त पिकनिक प्लेसटा भी मोर आउ गोटे ब्लग अच्छे से ब्लगटा को ब्लग्र लिंकटा मुझे तले देदेवि आपड़ से फलो कले पूरा डिटेल देखिपर के मस्त जगह यहाँ बोली।
ସେ ବିଶ୍ୱବସୁଙ୍କ ଗାଁଟା ବି ଏପଟେ ପଡ଼ିବ, ବିଶ୍ୱବସୁଙ୍କ ଗାଁଟା ଗାଁଟା ସିଧା ତୋ। ଏଇଟା ମୁଁ ଡାହାଣ ପଟେ ଦେଖିପାରୁଥିବି, ଏଇଟା ହେଉଛି କୁସୁମୀ ନଦୀ, ଆଉ ଟିକେ ଆଗରେ ଯାଇକି କୁସୁମୀ ନଦୀଟା ମିଶିଛି ଆପଣଙ୍କର ମହାନଦୀରେ। ଏଇ ଜାଗାରେ କଣ୍ଟିଲୋ ନୀଳମାଧବ ଜଷ୍ଟ ପୂର୍ବରୁ ଏଇଟା ଆପଣ ଲେଫ୍ଟ ଟର୍ଣ୍ଣ ନେଲେ ଏଇଟା ଏପଟେ ପଳେଇ ଆସିବ। ଧାଙ୍ଗିଡ଼ି ପାହାଡ଼ ଉପରେ ଅଛନ୍ତି ଲଳିତ ମାଧବ ପ୍ଲସ୍ ଆମର ବିଶ୍ୱବସୁଙ୍କର ଗାଁଟା ବି। ତ ଏଇଟା ଦେଖିପାରୁଥିବେ ସବର ରାଜ୍ୟ ବିଶ୍ୱବସୁ ପୀଠ ଲଳିତ ମାଧବ ମନ୍ଦିରକୁ ରାସ୍ତା ଧାଙ୍ଗିଡ଼ି ପାହାଡ଼ ଉପରେ। ସୋ ମୋର ଅଲଗା ଗୋଟେ ବ୍ଲଗ୍ରେ ଅଲରେଡ଼ି ମୁଁ ଏଇଟାକୁ କଭର୍ କରିଛି, ମୁଁ ତାର ଡେସ୍କ୍ରିପ୍ସନ୍ରେ ଲିଙ୍କ୍ଟା ଦେଇଦେବି ଆପଣମାନେ ଦେଖିପାରିବେ। ବଟ୍ ଆମେ ଯିବା ବିଶ୍ୱବସୁଙ୍କ ଗାଁକୁ। ସୋ ଏଠି ମୋତେ ଟିକେ ପଚାରିବାକୁ ପଡ଼ିବ ଏକ୍ଜାକ୍ଟଲି ରାସ୍ତାଟା ଏଇଠୁ କୁଆଡ଼େ ବୋଲି। କାଳିଆପଲ୍ଲୀ ଲେଖା ହେଇଛି ଏଠୁ 2 କିଲୋମିଟର ବୋଲି, କିନ୍ତୁ ଇଆଡ଼େ ତ କି ଯାଇଲା ନାମ ନେଇଯିବା କଥା ନହେଲେ। ଆସିଗଲେ କାଳିଆପଲ୍ଲୀ, କାଳିଆପଲ୍ଲୀ ଏଇ ଜାଗାରେ ଲେଖା ହେଇଛି ଶବରପଲ୍ଲୀ, ଏଇପଟେ ବି ଅଛି ବିଶ୍ୱବସୁ ମଠକୁ ରାସ୍ତା। ୟେସ୍, ବିଶ୍ୱବସୁ ବସ୍ତି ସବାଇ। ସୋ ଫାଇନାଲି ଏବେ ଆମେ ଆସିକି ପହଞ୍ଚିଗଲେ କାଳିଆପଲ୍ଲୀ ଗ୍ରାମରେ, ଯେଉଁଟାକି ବିଶ୍ୱବସୁଙ୍କ ଗ୍ରାମ ବୋଲି ଲୋକଶ୍ରୁତିରୁ ଜଣାପଡ଼େ। ଏଇଟା ବେସିକାଲି ଧାଞ୍ଚାଙ୍ଗଡ଼ା ଗ୍ରାମ ପଞ୍ଚାୟତ ଭାପୁର ବ୍ଲକ ଓ ନୟାଗଡ଼ ଜିଲ୍ଲା ଅନ୍ତର୍ଗତ। ଆଣ୍ଡ ଯେଉଁ ଜାଗାଟିରେ ବର୍ତ୍ତମାନ ଆମେ ମାନେ ପରିକ୍ରମଣ କରୁଛେ ସେ ଜାଗାଟି ହେଉଛି ବେସିକାଲି ଗୋଟେ ମଙ୍ଗଳାଙ୍କର ପୀଠ, ଯେଉଁଟାକୁ କି ଲୋକମାନେ କୁହନ୍ତି ଯେ ଏଇ ଜାଗାରେ ବି ବିଶ୍ୱବସୁ ମଙ୍ଗଳାଙ୍କୁ ପୂଜା କରୁଥିଲେ। ସୋ ଏଇଭଳି ଅନେକ ଜାଗା ଅଛି, ଅନେକ ପୌରାଣିକ ତଥା ଐତିହାସିକ ଜାଗା ଏ ଜାଗାରେ ଅଛି। ଆଣ୍ଡ ଏଇ ୟା ପରେ ପରେ ମୁଁ ଆପଣଙ୍କୁ ସବୁ ଜାଗା ବୁଲେଇବି। ସୋ ଦୟାକରି ମୋ ସହିତ ରୁହନ୍ତୁ, ଭିଡ଼ିଓଟିକୁ କମ୍ପ୍ଲିଟଲି ଦେଖନ୍ତୁ। ଦିସ୍ ଜର୍ଣ୍ଣି ଇଜ୍ ଗୋଇଂ ଟୁ ବି ୱେ ଟୁ ଇଣ୍ଟରେଷ୍ଟିଂ ଆଣ୍ଡ ଆପଣଙ୍କୁ ଡେଫିନେଟଲି ବହୁତ ଭଲ ଲାଗିବ। ଷ୍ଟେ ଟ୍ୟୁନ୍ଡ। ଏଇଟା ଲେଖା ହେଇଛି ଏଇ ଜାଗାରେ କ'ଣ କ'ଣ ଅଛି ଏଠି ସବୁ? ବିଶ୍ୱବସୁଙ୍କର ପୂଜିତ ପ୍ରତିମା, ଲଳିତା ଦେବୀଙ୍କ ପ୍ରତିମା, କାଳିଆ ମାଧବ, ବିଷ୍ଣୁଭଟ୍ଟ, ରାଇ ଦାମୋଦର, ଲଳିତା ବିଦ୍ୟାପତିଙ୍କର ପ୍ରଥମ ସାକ୍ଷାତ ସ୍ଥଳୀ ବାଲୁକା ପ୍ରସ୍ତର, ବାବା ଗଦା ଜିନିଷ ଏ ଜାଗାରେ ଅଛି ସି। ସୋ ଏବେ ଆଉ ଗୋଟେ ଜାଗାକୁ ଆସିକି ପହଞ୍ଚେ, ଯେଉଁ ଜାଗାଟା କ'ଣ କହୁଛନ୍ତି ସାତ ଭଉଣୀଙ୍କର ମନ୍ଦିର। ଆଉ ଏଇସବୁ ଜାଗା ଗୁଡ଼ା ମାନେ କେବଳ ଗାଁବାଲାଙ୍କ ପ୍ରୟାସରେ ହିଁ ଯେତିକି ତାକୁ ବଞ୍ଚେଇକି ରଖାହେଇଛି ତାଙ୍କ ନିଜ ପ୍ରୟାସରେ, କିନ୍ତୁ ଏଇ ଜାଗାକୁ ଦେଖିକି ଆପଣ ଜାଣିପାରୁଥିବେ ଯେ ସରକାରୀ ଲୋକତନ୍ତ୍ରର କୌଣସି ସାହାଯ୍ୟ ଓ ସୁବିଧା ଏ ଯାଏଁ ଏଠି ଆସିକି ପହଞ୍ଚି ପାରିନି। ସାତ ଭଉଣୀ ପୀଠ ହେଉଛି ଜାମୁଡିହ। ଆଚ୍ଛା, ଜାମୁଡିହ ବିଲ ଯେଉଁ ବିଶ୍ୱବସୁଙ୍କର, ମାନେ ଏଇ ସାତ ଜଣ ଭଉଣୀ ଆକ୍ଚୁଆଲି କିଏ? ବିଶ୍ୱବସୁଙ୍କର ମାନେ ଦେବତା ମାନେ ସବୁ, ବିଶ୍ୱବସୁଙ୍କର ଦେବତା ମାନେ, ମାନେ ବିଶ୍ୱବସୁ ଏହାକୁ ପୂଜା କରୁଥିଲେ ଏଇ ଜାଗାରେ ହିଁ, ନାଇଁ କି? ସାତ ଭଉଣୀ, ମା ସାତ ଭଉଣୀ, ନାଇଁ କି? କଣ କଣ କହିଲେ? କମଳାଇ, ଏପଟେ କଣ ବରଗଛଟି? ତାହେଲେ ତ ବହୁତ ବରଗଛଟାଟି ନା କୋଉ ଗଛ? ଏଇଟା ଓସ୍ତ ଗଛ, ଏ ତ ବହୁତ ପୁରୁଣା ହବ ତାହେଲେ। ଓ ଏଇଟା ସେ ଶିଆଳି ନଟା କି? ଆରେ ବାଃ, ହଁ ଏଇଟାକୁ ଆମେ ବହୁତ ଦେଖିଛୁ, ଦୋଳି ହେଇକି ଅଛି ନା କି? ତେବେ କିମ୍ବଦନ୍ତୀ ଅନୁସାରେ ଇଏ ହେଉଛି ସେଇ ଶିଆଳି ଲଟା ଯେଉଁ ଜାଗାରେ ଜାରା ଶବର ଭଗବାନ ଶ୍ରୀକୃଷ୍ଣଙ୍କୁ ସର ମାରିଥିଲେ। ସୋ ମହାସଂଘଠୁ ଟିକେ ଶୁଣିବା ଏକ୍ଜାକ୍ଟଲି ଏହା ବିଷୟରେ, କେଉଁଠି ଆଜ୍ଞା ଏଇ ଜିନିଷ ଲେଖା ଅଛି ଯେ ଏଇ ଜାଗାରେ ଏକ୍ଜାକ୍ଟଲି ମାରିଥିଲେ ବୋଲି?
ନା ଆପଣ ଶୁଣି ଆସିଛନ୍ତି? ଆଜ୍ଞା ଶୁଣିଥିଲି ବୋଲି ମୁଁ କହୁଥିଲି ଏଇ ଜାଗାରେ ମାରିଥିଲି ବୋଲି। କ'ଣଟା ବିଷୟରେ ଟିକେ ଷ୍ଟୋରି କହିଲେ? ଏଇଟା ସେ ଜାଗାରେ ଯେଉଁ ବୋଲିଥିଲେ ବର୍ତ୍ତମାନ ସେ ଯେଉଁ ଜୟ ଯଶୋଦାନନ୍ଦନ ବନମାଳୀ ଶିଆଳି ଲତା ତଳେ ପ୍ରଭୁ ବିଜେ କରି ସେ ଯାରା ଶବର ସେଠାରେ ପହଞ୍ଚିଲା ମୃଗ କର୍ଣ୍ଣ ବୋଲି ବାଣ ବିନ୍ଧିଦେଲା ବାଣ ବାଜିଣ ଛାଡ଼ିଲା ତାପରାଣ ସ୍ୱର୍ଗ ପୁରରେ ଜାଣିଲେ ଦେବଗଣ ମୃତ ପିଣ୍ଡକୁ ଘେନି ପାଣ୍ଡବ ଗଲେ ଚିତ୍ତ ଉତ୍ପଳା ନଦୀରେ ପହଞ୍ଚିଲେ। ପଞ୍ଚ ପାଣ୍ଡବ ମାନେ ପାଞ୍ଚ ଭାଇଯାକ ନେଇକି ଗଲେ ଆମର ଯେଉଁ ଚିତ୍ତପଳା ମହାନଦୀ ନେଇକି ସେ ଅଧ ଖଣ୍ଡକ ନେଇକି ଫସାଇଲେ ସେ ଖଣ୍ଡକ ଆସିକି ନାଗିଲା ଆମର ନୀଳାଦ୍ରି ପାହାଡ଼ ଆମ ନୀଳମାଧବ ଯେଉଁ ପାହାଡ଼ଟା ନୀଳାଦ୍ରି ପାହାଡ଼ ନୀଳାଦ୍ରି ପାହାଡ଼ ନୀଳାଦ୍ରି ପାହାଡ଼ରେ ଆସିକି ଖଣ୍ଡକ ନାଗିଲା ବିଶ୍ୱବେଶ ରାଜାଙ୍କୁ ସେଇଟା ସ୍ୱପ୍ନ ହେଲା। ଧେନୁ ଚଳିଲା ଦେବାକୁ କ୍ଷୀରପାନ ନୀଳ ମାଧବ ହୋଇଲା ତୁମ ନାମ କଣ୍ଟିଲ ପୁଷ୍ପରେ ରହିଲ ଚକ୍ରଧର ତୁମ ବାନା ଉଡ଼ୁଅଛି ଫର ଫର ପ୍ରଭୁ ଶବର ଜଳୁଛି ବେନିକର। ଏଇଠୁ ମାନେ ସେ ବିଶ୍ୱ ଯେଉଁ ଯାରା ଶବର ବଦ୍ଧ କରିଥିଲା ବିଧ କରିଥିଲା ମାନେ ଭଗବାନଙ୍କୁ ସେ ଖଣ୍ଡକ ଆସିକି ନାଗିଥିଲା ସେ ନୀଳ ପାହାଡ଼ରେ। ବାସ୍ତବିକ ଏଇଟା ଦେଖିଲେ ବି ବହୁତ ପୁରୁଣା ବି ଜଣାପଡ଼ୁଛି ନାଇଁ ନହେଲେ ଏତେ ମାନେ ମୋଟା ହେଇକି ଏତେ ମାନେ ଦୁଇ ତିନି ଘେରା ପୁରା ହେଇଛି ଏ ଜାଗାରେ ନାଇଁ ହେଇକି ହବାଟା ବି ବଡ଼ ଆଶ୍ଚର୍ଯ୍ୟଜନକ କଥା ଏଇ ଜାଗାରେ ଉତ୍ପତ୍ତି ହେଇଛି। ବଟ୍ କିମ୍ବଦନ୍ତୀ ତା ବାଟରେ ଠିକ୍ ଅଛି କିନ୍ତୁ ବାସ୍ତବିକ ଦେଖିବାକୁ ଗଲେ ଏ ଶିଆଳି ଲଟାଟି ମାନେ କିଛି କମ୍ ହେଇନି ବିଶାଳ ପୁରା। ଆପଣ ଏଇଭଳି ବଡ଼ ଶିଆଳି ଲଟା କୋଉଠି ଦେଖିଛନ୍ତି? ଏମିତିଆ ନାହିଁ ନାହିଁ ନା ବାହ ସି ପୁରା ବର ଓସ୍ତ ଗଛ ଉପରେ ପୁରା ଓହଳିକି ବା। ତ ଏଇ ଜାଗାରେ ଏଇଟା ନାଗ ଦେବତାଙ୍କର ଗୁମ୍ଫା ଓ ପାଣି ବି ରଖା ହଉଛି ଏ ଜାଗାରେ ତାଙ୍କ ପାଇଁ ନାଇଁ କି ବାହ। ଆଚ୍ଛା ଏଠି ରହୁଛନ୍ତି ନାଗ ଦେବତା ରହୁଛନ୍ତି ଏଠି? କେତେ ଜଣ ନା ଜଣେ ସାତ ଜଣ? ବାବା ସାତ ରଙ୍ଗର ଦେଖିଛନ୍ତି? ଓ ବାବା ଅଛନ୍ତି ମଠରେ ନାଇଁ କି ବାବାଙ୍କ ସାଙ୍ଗରେ କଥା ହବା ତାହେଲେ ଯାଇକି ଲେଖା ହେଇଛି ଅଷ୍ଟକୁଳା ନାଗ ଦେବତା ଅଷ୍ଟକୁଳା। ଏତେ ମାନେ ମିଥୋଲୋଜିକାଲ ଆଉ ହିଷ୍ଟୋରିକାଲ ସିଗ୍ନିଫିକାନ୍ସ ଥାଇକି ବି ଏ ଜାଗାଟାର ମୋତେ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି। ଏଠି କେବଳ ଗାଁବାଲାଙ୍କର ପ୍ରୟାସରେ ହିଁ ଏ ଯେତିକି ଏରିଆ ଆପଣ ଦେଖୁଛନ୍ତି ସିଏ ତାକୁ ମେଣ୍ଟେନ୍ କରିକି ରଖା ହେଇଛି ଆଉ ଏ ଜାଗାକୁ ଦେଖିଦେଲେ ହିଁ ଆପଣଙ୍କୁ ଲାଗିବ ଯେ ଏ ଜାଗାରେ ସରକାରୀ ପ୍ରୟାସଟା ବହୁତ ହିଁ ନିମ୍ନମାନର ବହୁତ ପୁଅର। କିନ୍ତୁ ଏ ଜାଗାକୁ ଆସିଲେ ଆପଣଙ୍କୁ ଲାଗିବ ଯେ ଦେର୍ ଇଜ୍ ଏ ଫିଲ୍ ଗୁଡ଼୍ ଫ୍ୟାକ୍ଟର୍ ଆବାଉଟ୍ ଇଟ୍। ଆଉ ଆଉ ଯେଉଁ କହନ୍ତି ନା ଆମର ଜଗନ୍ନାଥଙ୍କର ଯେଉଁ ସଂସ୍କୃତି ସହିତ ବା ଜଗନ୍ନାଥଙ୍କ ସହିତ ଏ ଜାଗାର ଯେଉଁ ସମ୍ପର୍କଟା କେତେ ଓତପ୍ରୋତ ଭାବରେ ଜଡ଼ିତ ଯେ ଏଇ ଜାଗାରୁ ବିଶ୍ୱବସୁ ଯାଉଥିଲେ ତାଙ୍କ ଗାଁ ଏଇଟା ଏଠୁ ଯାଉଥିଲେ ଜଗନ୍ନାଥଙ୍କୁ ମାନେ ନୀଳମାଧବଙ୍କୁ ପୂଜା କରୁଥିଲେ ଆଉ ନୀଳମାଧବ ପରେ ତାଙ୍କୁ ଚୋରି କରିକି ନେଲେ ବିଦ୍ୟାପତି ଦେନ୍ ସେ ଜଗନ୍ନାଥ ହେଲେ। ୱାଓ ଇଣ୍ଟରେଷ୍ଟିଂ। ସୋ ଚାଲନ୍ତୁ ଏବେ ଟିକେ ବାବାଙ୍କ ସାଙ୍ଗରେ କଥା ହେବା ପ୍ଲସ୍ ସେପଟେ ଯେଉଁ ଲଳିତା ଉଦ୍ୟାନ ଅଛି ସେଇଟା ବି ଟିକେ ବୁଲିକି ଦେଖିବା ଷ୍ଟେଟିଅଟ୍। ସେ ଗୋଟେ ମଠ ବି ଏ ଜାଗାରେ ଅଛି ଯେଉଁଟାକି ପରିଚାଳିତ କରୁଛନ୍ତି ଗ୍ରାମବାସୀମାନେ ମିଶିକି ପ୍ଲସ୍ ଜଣେ ବାବା ବି ଏ ଜାଗାରେ ଅଛନ୍ତି ବିଶ୍ୱବସୁ ମଠ ଛୋଟିଆ ମଠଟିଏ। ସୋ ଏଇ ଜାଗାରେ ବାବା ଗଙ୍ଗାଧର ଦାସ ଦୀର୍ଘ 12 ବର୍ଷ ଧରି ବିଶ୍ୱବସୁ ଆଶ୍ରମ ଏଠାରେ ପ୍ରତିଷ୍ଠା କରିଛନ୍ତି। ବାବା ଏଇ ଜାଗାରେ ଆସିକି ଆଶ୍ରମ ପ୍ରତିଷ୍ଠା କରିବାର କାରଣଟା କ'ଣ ଥିଲା? ବାବା ଏଇ ହେଉଛି ଗୋଟେ ପ୍ରସିଦ୍ଧ ଜାଗା। ହଁ ଇଏ ବି ଆମ ଓଡ଼ିଶାର ନୁହେଁ ଆମ ବିଶ୍ୱର କହିଲେ ଚଳେ ଚଳେ। ହଁ ଆମ ଖଣ୍ଡପଡ଼ାର ନୁହେଁ ବା ଆମ ନୟାଗଡ଼ର ନୁହେଁ ଆମ ମାଧବଙ୍କ ସୁପ୍ରତିଷ୍ଠିତ ପ୍ରଥମ ପୂଜକ ଶବର ରାଜା ବିଶ୍ୱବସୁ ଏ ଜାଗାରେ ଥିଲେ ତେଣୁ ତାଙ୍କର ଠାକୁର ଦିଅଁ ସେ ଯେଉଁ ଗଛ ଅଛି ଆଉ ସେ ଗଛମୂଳି ଯେଉଁ ଅଛନ୍ତି ଜ୍ୟୋତିର୍ଲିଙ୍ଗ ଆଉ ମା ସାତ ଭଉଣୀ ସେ ପ୍ରତିଷ୍ଠିତ କରିଥିଲେ ତେଣୁ ଏ ଜାଗାଟା ଜଙ୍ଗଲ ହେଇକି ପଡ଼ିଥିଲା। ଆମର ଇଚ୍ଛା ଯେ ଆକୁ ଯେତେବେଳେ ଦେଖିଲୁ ଆଉ ଅନ୍ୟ ଆଶ୍ରମମାନଙ୍କରେ ରହିବା ଅପେକ୍ଷା ଏ ସୁପ୍ରତିଷ୍ଠିତ ଯେଉଁ ଆମର ବିଶ୍ୱାବସ ମହାପୁରୁଷ ଶ୍ରେଷ୍ଠ ପୂଜକ ହିସାବରେ ଏ ଓଡ଼ିଶାର ବା ବିଶ୍ୱର ପ୍ରଥମ ପୂଜକ ହିସାବରେ ମହା ଶ୍ରୀ ଶ୍ରୀ ମାଧବଙ୍କୁ ସ୍ୱପ୍ନ ଦେଶ ହେଇଯାଇକି ପୂଜା କରୁଥିଲେ କିନ୍ତୁ ସେ ଜାଗାରେ ଇଏ ଥିଲେ ଆମର ଅଚ୍ୟୁତାନନ୍ଦ ମହାପ୍ରଭୁ କହିଛନ୍ତି ଯେ ଭୃତ୍ୟର ଭୃତ୍ୟ ପରିଭୃତ୍ୟ ମଣି ଦିନ ହୀନ ଅଚ୍ୟୁତ
କିନ୍ତୁ ତାଙ୍କରି କଥା ଅନୁସାରେ ସେ ମାଳିକା କଥା ଅନୁସାରେ ପ୍ରଭୁଙ୍କର ଭୃତ୍ୟ ଯେହେତୁ ଏଠି ଭକ୍ତ ଥିଲେ ତାଙ୍କର ଭୃତ୍ୟ ହିସାବରେ ଆପଣ ଏଇ ଜାଗାରେ ଆସିକି ପ୍ରତିଷ୍ଠିତ କରିଛୁ ଏଠି ହେଲା ଭାଙ୍ଗି ଯାଇଛି ଆଉ କିନ୍ତୁ ଏଠି ଏଠି କିଏ ଅଛନ୍ତି ହନୁମାନ ଅଛନ୍ତି ବୋଧେ ନାଇଁ କି ବଜରଙ୍ଗୀଙ୍କର ଏଠି ଗୋଟେ ଛୋଟ ମୂର୍ତ୍ତି ଅଛି ସି ଲଳିତା ଉଦ୍ୟାନ ଟିକେ ଯିବା ଏବେ ହଁ ବିଶ୍ୱବସୁ ବିଶ୍ୱବସୁଙ୍କୁ ବି ଟିକେ ଦର୍ଶନ କରିଦେବା ପରମ ଭକ୍ତ ଇନ୍ଦ୍ରଦୁମ୍ନକୁ ସ୍ୱପ୍ନ ହେଲା ସିଏ ଦୂତ ପଠେଇ ହିସାବରେ ପଠେଇଲେ କାହାକୁ ବିଦ୍ୟାପତିଙ୍କୁ ସିଏ ଖୋଜି ଖୋଜି ଆସିକି ଠାବ କରିବାରେ ଆଞ୍ଚଳିକ ହିସାବରେ ଲୋକ ଯାଇ ସାରିବାରେ ଲୋକ ଜାଣିଛନ୍ତି ହଁ ତା ପୂର୍ବରୁ ତ କିଛି ଜଣାନଥିଲା ତା ପୂର୍ବରୁ ମାଧବ ଅଛନ୍ତି ବୋଲି କାହାକୁ ଜଣାନଥିଲା ଏବଂ ବିଶ୍ୱାସ ଭକ୍ତ ଅଛନ୍ତି ବୋଲି କାହା ଭଗବାନ ଅଛନ୍ତି କାହାକୁ ଜଣା ନାହିଁ ଏବଂ ଭକ୍ତ ଅଛନ୍ତି ବି କାହାକୁ କାହାକୁ ଜଣାନାହିଁ ଜଣା ନାହିଁ ତେଣୁ ଆଉ ଦ୍ୱିତୀୟତଃ କଥା ହେଲା ଏ ଯୁଗ ଆଗେଇବା ପାଇଁ ଏଇ ଗାଁରେ ଯେତିକି ଲୋକ ପ୍ରଜାମାନେ ଅଛନ୍ତି ଶବର ଜାତୀୟ ଲୋକ ହେଲେ ବରଂ ଏମାନେ ଗରିବ ଲୋକ ଏମାନେ ଜଙ୍ଗଲରୁ କାଠପତ୍ର ତଣ୍ଡିକିନି ପେଟ ପୋଷିକିନି ତାଙ୍କ ପେଟ ତ ପୋଷିପାରୁନାହାନ୍ତି କହିବା ବୋଲିବା ଲୋକ ନୁହଁ ରାଜନୀତିଆ ଲୋକ ନୁହଁ ଏମାନଙ୍କୁ କିଏ ପଚାରୁ ଆଜିକାଲି ତ ଭୋଟ ଯୁଆଡ଼େ କାର୍ଯ୍ୟ ସିଆଡ଼େ ଏ ତ କମ ଭୋଟ କମ ଲୋକ କହିବା ବୋଲିବା କେହି ନାହିଁ ଆଉ ଏଇ ହିସାବରେ ଇଏ ପଡ଼ତ ହେଇକିନି ଅଛି ନୀଳମାଧବଙ୍କ ପରମ ଭକ୍ତ ରାଜା ବିଶ୍ୱବସୁଙ୍କର ବାସସ୍ଥଳୀ ଓ ସ୍ମୃତିପୀଠ ଇଏ ହେଉଛନ୍ତି ବିଶ୍ୱବସୁ ପର ମୁହୂର୍ତ୍ତରେ ଯାଇକି ଜଗନ୍ନାଥଙ୍କର ସେବା କରିବା ପାଇଁ ସୁଯୋଗ ବି ପାଇଲେ ନାଇଁ କି ଏଠୁ ଗଲା ପରେ ବହୁତ ବଢିଆ ଜାଗାଟା ଚମତ୍କାର ଜାଗାଟା ଆକ୍ଚୁଆଲି ନଅ ବର୍ଷ ହେଲା ପ୍ରଭୁଙ୍କ ଆଜ୍ଞାରେ ଯଜ୍ଞରୁ ଛାଏ କୁଣ୍ଡରୁ ଅଗ୍ନି ଉତ୍ପତ୍ତି ହେଇଛନ୍ତି ମୁଁ ତାଙ୍କର ବସିକି ସେବା କରୁଛି ପ୍ରତିଦିନ ଆହୁତି କରାହଉଛି ସେ କୁଆଡୁ ଆସୁଛି ମୁଁ କହିପାରିବିନି ଆପଣଙ୍କ ହଁ ଦେଖିବେ ଅଗ୍ନି କୁଣ୍ଡ କୁଆଡୁ ଆସୁଛି ପ୍ରତିଦିନ ଯଜ୍ଞ ହଉଛି କିନ୍ତୁ ଭକ୍ତ ଯିଏ ଆସୁଛି ସିଏ ପ୍ରସାଦ ମୁଠେ ପାଇକି ଯାଉଛି କି ପାଣି ଗିଲାସ ପିଇକି ଅତିଥି ସେବା ହଉଛି ଏଇଟା ହିଁ ମୂଳ କାରଣ ଆଉ ଆମର ଧନ ସମ୍ପତ୍ତି ଧନେବ ନାହିଁ ପ୍ରୟୋଜନ ଏଣୁ ଦରିଦ୍ର ମୋ ଜୀବନ ଦେଖିକି ଜଣାପଡ଼େନି ଯେ ବାସ୍ତବିକ ଗାଁ ବାଲାଙ୍କର କ୍ଷୋଭଟା ବି କ୍ୱାଇଟ୍ ଏଭିଡେଣ୍ଟ କାହିଁକିନା ମାନେ ଏକ ତ ଏତେ ମାନେ ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ ହେଇକି ବି ହିଷ୍ଟ୍ରିର ଯେଉଁ ଲେବୁଲରେ ତାଙ୍କୁ ମିଳିବା କଥା ରେକଗ୍ନିସନ୍ ସେଇ ଲେବୁଲରେ ଆଦୌ ମିଳିନି ପ୍ଲସ୍ ଜାଗାଟିର ଡେଭଲପମେଣ୍ଟ ବି କହିଲେ ଜିରୋ ସୋ ଗାଁ ବାଲାଙ୍କର କ୍ଷୋଭଟା ବାସ୍ତବିକ ଜଣାପଡ଼େ ଏନିୱେ ତ ଏବେ ଆମେ ଆସିକି ପହଞ୍ଚିଗଲେ ଆଇ ଗେସ୍ ଏଇଟା କେଉଁ ମନ୍ଦିର ଆଚ୍ଛା ଏଇ ଲଳିତା ଉଦ୍ୟାନ ଭିତରେ ଏଇଟା ନାଇଁ କି ସୋ ଲଳିତା ଉଦ୍ୟାନ ଭିତରେ ଏଇଟା ଗୋଟେ ଶିବ ମନ୍ଦିର ଅଛି ଲୋକନାଥ ଶିବ ଇଏ ପୁରୁଣା ନା ନୂଆ ଇଏ ସେଇ ବିଶ୍ୱଭୂଷଙ୍ଗ ଅମଳର ଆଚ୍ଛା ଆଉ ଟିକେ ନୂଆ ନାଇଁ କି ଇଏ କଣ ଫୁଟାଲିଙ୍ଗ ନା ସ୍ଥାପିତ ଲିଙ୍ଗ ସ୍ଥାପିତ ଲିଙ୍ଗ ନାଇଁ ସୋ ବହୁତ ଗୁଡ଼େ ଜିନିଷ ଅଛି ଏ ଜାଗାରେ ଆସିଲେ ଦେଖିବା ପାଇଁ ନାଇଁ ଆଚ୍ଛା ଆମର ଇଏଟା କୋଉଟା ଉଦ୍ୟାନଟା ଏଇ ତଳୁ ଲାଗିଛି ନାଇଁ ଚାଲନ୍ତୁ ସୋ ଇଏ କୁସୁମୀ ନଦୀ କୂଳରେ କୂଳରେ ପୁରା କୁସୁମୀ ନଦୀ ତୀରେ ହିଁ ଇଏ ଲଳିତା ଉଦ୍ୟାନ ଅବସ୍ଥିତ ସୋ ବେସିକାଲି ଯେତେବେଳେ ଆସନ୍ତି ଏ ଜାଗାରେ ଗାଧେଇବା ପାଇଁ ସେତେବେଳେ ଏଇ ଜାଗାରେ ଟିକେ ଖେଳାବୁଲା କରନ୍ତି ବୋଲି ବିଶ୍ୱାସ କରାଯାଏ ଆଉ ୟା ନାଁ ବି ସେଇଥିଲାଗି ଶ୍ରଦ୍ଧାରେ ଲଳିତା ଉଦ୍ୟାନ ବି ଦିଆହେଇଛି କ'ଣ ଲେଖା ହେଇଛି ମୁଁ ଟିକେ ଖାଲି ପଢ଼ିଦିଏ ଭାଇ ଫଳକ ବି ଗୋଟେ ଠିକ୍ରେ ନାହିଁ ଏ ଜାଗାରେ ଦେଖନ୍ତୁ ନା ସ୍ମୃତି ଆଉ ସମ୍ମାନ ସବର ରାଜା ବିଶ୍ୱବସୁଙ୍କ ସୁକନ୍ୟା ଲଳିତା ଦେବୀ ଉଦ୍ୟାନ ସୋ ଗୋଟେ ସ୍ୱୟଂ ସହାୟକ ଗୋଷ୍ଠୀ ସାହାଯ୍ୟରେ ହିଁ ଗୋଟିଏ ବୋଟ୍ଟେ ଏଠି କରାହେଇଛି ସୋ ଏଠି ଗଭର୍ଣ୍ଣମେଣ୍ଟର ଆଟଲିଷ୍ଟ ପଇସା ନାହିଁ ଗୋଟେ ଭଲ ବୋର୍ଡ କରିବା ପାଇଁ ବି ହଁ ଲଳିତ ମାଧବ ନୂଆ ମନ୍ଦିର
ପ୍ରଭୁ ରାଇ ଦାମୋଦର କଣ ଏ ମହାପ୍ରଭୁ ରାଧା ଆଉ କୃଷ୍ଣ ଯୋଉ ରାଇ ଆଉ ସେମାନେ ରାଧା କୃଷ୍ଣଙ୍କର ରାଧା କୃଷ୍ଣ ଇଏ କଣ ପାଇଁ ଅଛନ୍ତି ବାଲି ତଲାଖିଆ ପୂଜା ମାନେ ସେ ଆଗରୁ ରାଧା ପୂଜା କରିଥିଲେ ଯେ ସେ ଠାକୁରଙ୍କ ନାଁରେ ଏଠି ଯାତ୍ରା ପୂଜା ହେଉଛି କାର୍ତ୍ତିକ ମାସରେ ଆଚ୍ଛା କିଏ ଆସୁଛି ପୂଜା କରିବାକୁ ଏଠିକି ଏଠି ହଉଛି ଆମର ସେ ମାଳି ବୁଢା ତାକୁ ସେ ସବୁ ଆସୁଛି ସେ କେବଳ ଅମେଶା ସଂକ୍ରାନ୍ତି ଆସୁଛନ୍ତି ବାହ ପ୍ରଭୁ ରାଇ ଦାମୋଦର କୋଉ ଭିତରେ ଆସିକି ଅଛନ୍ତି ନାଇଁ ବିଷ୍ଣୁ ଭଟ୍ଟ ପ୍ରଭୁ କାଳିଆ ମାଧବ ବିଷ୍ଣୁ ଭଟ୍ଟ ବିଷ୍ଣୁ ଭଟ୍ଟ ମାନେ ଏଇ ବଟବୃକ୍ଷ ବିଷ୍ଣୁ ଭଟ୍ଟ ଏହା ନା କଣ ୟାର ଷ୍ଟୋରି ଆଗରୁ ଯେତେବେଳେ ବିଶ୍ୱଭୂଷଣ ଆଜ୍ଞା ଯେତେବେଳେ କାଳିଆ ମାଧବ ବୋଲି ସେ ପୂଜା କରନ୍ତି ଆଗରୁ ଦେବତାଙ୍କୁ ଆଚ୍ଛା କାଳିଆ ମାଧବ କାଳିଆ ମାଧବ ଯଦି ସ୍ୱପ୍ନ କାଳିଆ ହେଲେ ନୀଳ ବିଶ୍ୱଭୂଷଣ ଯାଇଛି ମୁଁ ନୀଳ ମାଧବ ନୀଳାଦ୍ରି ପାହାଡରେ ମୁଁ ଅଛି ଯେ ତୁ ଆସିକି ମୋତେ ଟିକେ ଖୋଜିକି ନେଇକି ତୁ ଟିକେ ପୂଜା କରିବୁ ଆଚ୍ଛା ସେ ତାଙ୍କର ଯୋଉ କାଳି ଗାଈ ଥିଲା ସେ କାଳି ଗାଈକି ସବୁରେ କ୍ଷୀର ଦେବା କରିକି ପଳାନ୍ତି ବିଶ୍ୱାସ ତାଙ୍କୁ ଦେଖି ଯାଇଲା କଲା ମୋ ଗାଈ ସବୁବେଳେ ଉଠିକି କାହିଁକି କଣ୍ଟ୍ରୋଲ ଆଡୁ ମୁହଁ କରିକି ପଳାଉଛନ୍ତି ବାବା ଆଜ୍ଞା ସେ ଯୋଗୁଁ ସେ କହିଲା ଯେ ଏଇଟା ଆଗରୁ ତାକୁ କହିଥିଲା ଆଗରୁ କୃଷ୍ଣ ମାରିଲା ବେଳେ ଜଗତର ଧେନୁ ଚଳିଲା ଦେବାକୁ କ୍ଷୀର ପାନ ନୀଳ ମାଧବ ହେଲା ତୁମ ନାମ କଣ୍ଟିପଳ ପୁଷ୍ପରେ ରହିଲା ତ କ୍ରଧର ତୁମ ବାନ ଉଡୁଅଛି ପର ପର ପ୍ରଭୁ ସବର ଦୌଡ଼ୁଛି ବେନିକର ଏଇଠି ଆଗରୁ ସେ କାଳିଆ ବିଶ୍ୱଭୂଷଣ ରାଇ କାଳିଆ ମାଧବଙ୍କୁ ଆଗରୁ ପୂଜା କରୁଥିଲେ ଯେତେବେଳେ ଗାଈକି ତଳି ତଳି ଯାଇକି ଦେଖିଦେଲେ କହିଲା ରେ ତୁ ତ ମୋର ସେଇ ଇଏ ନୀଳ ସେ ନୀଳ ମାଧବ କି କାଳିଆ ମାଧବ ତୁ ମୋର ସେ କାଳିଆ ମାଧବ ପଳେଇ ଆଇଛୁ ନା ଆଉ କୋଉ ମାଧବ ମୁଁ କାହିଁ ତମକୁ ବାହାରି ପାରୁନି ତୁ ବୋଧେ ତୁମର ସେଇ କାଳିଆ ମାଧବ ଆଉ ତୁ ମୋ ନୀଳ ମାଧବ ତୁ ମୋ ନୀଳ ମାଧବ ସେ ଯୋଗୁଁ ତାଙ୍କ ନାଁ ଏଠି କାଳିଆ ମାଧବ ବୋଲି ସେଠି ଆଗରୁ ପୂଜା କରିକି କଣ୍ଟ ଆଗରୁ କୃଷ୍ଣ ନଦୀ ନାଳ ନାଳି ସେ ତାଙ୍କୁ ପୂଜା କରିବାକୁ ବୁଢା ପାହାଡ ଦେଇକି ଆଚ୍ଛା ସେ ଯୋଉ ଢାଙ୍ଗିଣୀ ପାହାଡ ବୋଲି ଇଏ ହଉଛନ୍ତି ତାହେଲେ ସେ କାଳିଆ ମାଧବ ଯେ ମୂର୍ତ୍ତି ନାହିଁ ସେ ମୂର୍ତ୍ତି ସବୁ ଆମେ ସବୁ ଖାଲି ପଥର ମୂର୍ତ୍ତି ବସା ହେଇଛି ଆଉ ନାଇଁ କି ଓରିଜିନାଲ ମୂର୍ତ୍ତି କିନ୍ତୁ ନାହାନ୍ତି ଯେମିତି ମହାଭାରତ ରାମାୟଣର ସବୁ ଗୋଟେ ଗୋଟେ ଲୋକାଲାଇଜଡ୍ ଭର୍ଜନ ଥାଏ ବା ପ୍ରତିଟି ଜିନିଷର ଦେଖିବେ ଗୋଟେ ଗୋଟେ ଲୋକାଲାଇଜଡ୍ ଭର୍ଜନ ଥାଏ ମାନେ ଜଣେ କବି ଯଦି ଯାଜପୁରର ହେଇଥିବେ ତାଙ୍କ ରାମାୟଣ କି ମହାଭାରତ ଯାଜପୁର କେଉଁଝର ଭିତରୁ ଆରମ୍ଭ ହେଇକି ଅନୁଗୁଳ ଭିତରେ ସରିଯାଇଥିବ ଠିକ୍ ସେମିତି ଯଦି ବାହାରକୁ ଯିବେ ତାଙ୍କ ମହାଭାରତର ଗୋଟେ ଅଲଗା ପରିଭାଷା ଥାଏ ସୋ ବାସ୍ତବିକ ସେଇଭଳି ଯଦିଓ ଭଗବାନ ଶ୍ରୀକୃଷ୍ଣ ଜନ୍ମ ହେଇଥିଲେ ମଥୁରାରେ ବଟ୍ ଆମର କିମ୍ବଦନ୍ତୀ ଅନୁସାରେ ହୁଏତ ସିଏ ଏଇ ଜାଗାରେ ଆସିକି ଦେହତ୍ୟାଗ କରିଥିଲେ ଆଉ ଜାରାସବରେ ଏଇ ଜାଗାରେ ମାରିଥିଲେ ସବୁଠୁ ଇଣ୍ଟରେଷ୍ଟିଂ ହେଉଛି ଯେ ଯେଉଁ ଯେଉଁ କନେକ୍ସନ୍ଟା କେତେ ସୁନ୍ଦର ଭାବରେ ସେ କନେକ୍ସନ୍ଟାକୁ ଏଷ୍ଟାବ୍ଲିଶ୍ କରାହେଇଛି ଏଇ ଜାଗାରେ ଗୋଟେ ସବରପଲ୍ଲୀ ଅଛି ଏଇ ଜାଗାରେ ବିଶ୍ୱଭୂଷଣ ପୂଜା କରିଛନ୍ତି ଏଇ ଜାଗାରେ ହିଁ ଭଗବାନ ଶ୍ରୀକୃଷ୍ଣ ଦେହତ୍ୟାଗ କରିଥିଲେ ଏଇ ଜାଗାରେ ଆସିକି ଲାଗିଥିଲେ ଏଇ ଜାଗାରେ ନୀଳମାଧବ ହେଇକି ଯାଇଥିଲେ ଏଇ ଜାଗାରୁ ଜଗନ୍ନାଥ ହେଇଛନ୍ତି ତାପରେ ଯାଇକି ସୋ ସେଇ ଯେଉଁ ଚମତ୍କାର କନେକ୍ସନ୍ଟା ବାସ୍ତବିକ ଆପଣ କିମ୍ବଦନ୍ତୀ ଆଙ୍ଗେଲ୍ଟାକୁ ଛାଡ଼ିଦେଲେ ବା ଟ୍ରୁ ଆଉ ଫ୍ୟାକ୍ଟର ଆଙ୍ଗେଲ୍ଟାକୁ ଛାଡ଼ିଦେଲେ ବହୁତ ବହୁତ ଚମତ୍କାର ବହୁତ ମାନେ ହୃଦୟସ୍ପର୍ଶୀ ଲାଗେ ଆଉ ତାକୁ ଯେତେବେଳେ ଗୋଟେ କବି ନିଜର ଭାଷା ଦେଇକି ତାକୁ ବର୍ଣ୍ଣନା କରେ ସେ ତ ଆହୁରି ହୃଦୟସ୍ପର୍ଶୀ ହୁଏ ସୋ ତେବେ ଏଇ ଜାଗାରୁ ବିଦାୟ ନେବା ପୂର୍ବରୁ ମୁଁ ଭାବୁଛି କିଛି ଲୋକମାନେ ଏଇ ଜାଗାରୁ ଯେଉଁ ଅଛନ୍ତି ବସ୍ତି ବାସିନ୍ଦା ତାଙ୍କ ସାଙ୍ଗରେ ଟିକେ କଥା ହେବା କ'ଣ ତାଙ୍କର କ୍ଷୋଭ କ'ଣ ସେମାନେ ବାସ୍ତବିକ ଚାହାନ୍ତି ଏ ଜାଗା ବିଷୟରେ ସୋ ସେ ବିଷୟରେ କଥା ହେବା ଦେନ୍ ଏ ଜାଗାରୁ ବିଦାୟ ନେବା ଷ୍ଟେଟିଅନ୍ ବିଶ୍ୱବସୁ ଯେଉଁ ଥିଲେ ଆମର ବିଶ୍ୱବସୁଙ୍କର ବଂଶଧର ତଥା ଏ ଗାଁର କିଛି ଗ୍ରାମବାସୀଙ୍କ ସହିତ କଥା ହେବା ଯେ ବାସ୍ତବିକ ତାଙ୍କ ମନରେ କ୍ଷୋଭ କ'ଣ ଅଛି ଯେ ବିଶ୍ୱବସୁଙ୍କର ବଂଶଧର ହେଇକି ବି ଯେତିକି ପଦମର୍ଯ୍ୟାଦା ମିଳିବା କଥା ବା ଯେତିକି ଉନ୍ନତି ହେବା କଥା ଆଜି ଯାଏଁ ହେଇପାରିନାହିଁ ସୋ ଆମେ ଗ୍ରାମବାସୀଙ୍କଠୁ ଜାଣିବାକୁ ଚେଷ୍ଟା କରିବା ତାଙ୍କ ମନର କ୍ଷୋଭ ଆପଣଙ୍କୁ କ'ଣ ଲାଗୁଛି ଆଜ୍ଞା କ'ଣ ପାଇଁ ଏ ଜାଗା ଏ ଯାଏଁ ୟାର ଏତିକି ଉନ୍ନତି ହେବା କଥା ହେଇପାରିନି ଆଜ୍ଞା ଆମେ ଏକ ବିଶ୍ୱାସୀ ସରଳ ଲୋକ ଆମେ ଆଜ୍ଞା ଆମକୁ ଆମେ ସତ ନିରୀହ ଗରିବ ହେଇଯାଇପାରୁ କିନ୍ତୁ ପ୍ରଭୁଙ୍କ ପାଖରେ ଆମର ସବୁବେଳେ ପ୍ରାର୍ଥନା ଆମେ କୌଣସି କୋଟିପତି ହେବା ପାଇଁ ଚାହୁଁନାହୁଁ କି କୌଣସି କୋଟିପତିର କିଛି ଆବଶ୍ୟକ ନାହିଁ କିନ୍ତୁ ଯେଉଁ ସତରେ ରହିଛୁ ସେଇ ସତଟା କିନ୍ତୁ ଆଜ୍ଞା ଆମ ପାଇଁ ସବୁବେଳେ ଭଗବାନଙ୍କର ଏଇ ଭରସାଟା ଆମ ପାଇଁ ରହିଛି ବୋଲି ଆମେ ହିଁ ଭଲ ଶାନ୍ତରେ ବି ରହିପାରୁଛୁ କେଉଁଦିନ ଭଗବାନଙ୍କର ଦୟା ରହିବ କେଉଁଦିନ ଭଗବାନଙ୍କର ଆଶୀର୍ବାଦ ରହିବ ସେ ଆଶୀର୍ବାଦ ଅନୁକ୍ରମେ ତାଙ୍କ ଘର ଦ୍ୱାର ଆମେ ଯେମିତି ରହିଛୁ ଚାଳକୁଡ଼ିଆରେ ସେ ଯେଉଁଦିନ ଅନୁକ୍ରମ କରିବେ ସେ ଯେଉଁଦିନ କୋଠାରେ ରହିବ ଆମେ ବି ସେଦିନ କୋଠାରେ ରହିବୁ ଆମେ ଆଜି ଯାଇକି ଆମର ମାୟା ଛନ୍ଦ କପଡ଼ ସେ ଏସବୁ କୌଣସି ପ୍ରକାର କିଛି ନାହିଁ ଆମେ ଗୋଟିଏ ସ୍ତରରେ ଗୋଟିଏ ମାଆର କହିବାକୁ ଗଲେ ଗୋଟିଏ ମାଆର ପୁଅ ଆମେ ଏଠି ଗୋଟିଏ ବାପର ବି ପୁଅ ଆମେ କିନ୍ତୁ ଆମର କୌଣସି ପ୍ରକାରେ ସେମିତି
ଇଏ ନାହିଁ ଆମର ସେମିତି ଭଗବାନଙ୍କର ଯାହା ଇଚ୍ଛା ଆମକୁ ଯାହା ମିଳୁଛି ଆମେ ବି ଶାନ୍ତରେ ବହୁତ ଆନନ୍ଦରେ ରହୁଛୁ। ଆପଣ କେବେ ଯାଇଛନ୍ତି ଡିମାଣ୍ଡ କରିଛନ୍ତି? କଣ ମିଳିଛି ତାଙ୍କଠୁ ଉତ୍ତର? କୌଣସି ପ୍ରକାର କିଛି ଉତ୍ତର ବି କୌଣସି ପ୍ରକାର ମିଳିନାହିଁ ଆଜ୍ଞା। କୌଣସି ପ୍ରକାର କେହି ବି ଆକ୍ଷେପ ଦେଉନାହାନ୍ତି, ହଁ କରୁଛନ୍ତି, ହଁ କରିକି ସିଆଡ଼େ ସିଆଡ଼େ ରହୁଛନ୍ତି, ଆସିକି ସେ ଜିନିଷଟା ବି ଅନୁକରଣ। କେବେ ବି ବିଧାୟକ, ଯୋଉ ଆମର ଲୋକାଲ ବିଧାୟକ ପୂର୍ବରୁ ଅନୁଭବ ପଟ୍ଟନାୟକ ଥିଲେ, ଦେନ୍ ଏବେ ସୌମ୍ୟ ବାବୁ ଅଛନ୍ତି, ତାଙ୍କ ସାଙ୍ଗରେ କେବେ ଏ ବିଷୟରେ କଥାବାର୍ତ୍ତା ହେଇନି? ବହୁତ ଥର କଥାବାର୍ତ୍ତା, ବହୁତ ଲୋକ ଆଲୋଚନା, ବହୁତ ଆଲୋଚନା ଉପରକୁ ଆଜ୍ଞା ତାଙ୍କ ସହିତ ବି ବହୁତ କଥାବାର୍ତ୍ତା ବି ହେଇଛୁ। ସମସ୍ତେ ହଁ କରି ଯାଇଛନ୍ତି, କିନ୍ତୁ ଏ ଜିନିଷକୁ ଦ୍ୱିତୀୟବାର ଆସିବା ଦ୍ୱିତୀୟବାର କେହି ଆସିନାହାନ୍ତି। ଓଡ଼ିଶାରେ ଏତିକି ଜାଗା ଅଛି, ପୁରୁଣା ଜାଗା, ଯୋଉଗୁଡା ମାନେ ଖତ ଖାଉଛି, ଜଣା ବି ପଡ଼ୁନି, ତେଣୁ ବାରମ୍ବାର ତାଙ୍କ ପଛରେ ନ ଲାଗିଲେ। କିନ୍ତୁ ମୁଁ ବି ଆପଣମାନଙ୍କର ଇଏ ବୁଝିପାରୁ, ଯେହେତୁ ଆପଣ ଏତେ ଦୂରରେ ଅଛନ୍ତି ବା ଏତେ ବ୍ୟାକୱାର୍ଡ, ତେଣୁ ଆପଣମାନଙ୍କ ପକ୍ଷେ ବି ସମ୍ଭବ ହେଉନଥିବ ବାରମ୍ବାର ଯିବା ପାଇଁ, ବଟ୍ ଏଇ ପ୍ରୟାସଟା ଆମର ରହିବ ଯତ୍କିଞ୍ଚିତ୍ ମୁଁ ମୋ ସ୍ତରରେ, କାରଣ ମୁଁ ଭୁବନେଶ୍ୱରରେ ରହେ। ସୋ ମୋ ସ୍ତରରେ ମୁଁ ଚେଷ୍ଟା କରିବି ଯଦି ୟାକୁ ନେଇକି, ହୁଏତ ସଂସ୍କୃତି ମନ୍ତ୍ରୀ ହୁଅନ୍ତୁ, ନହେଲେ ଆମର ବିଧାୟକ ସୌମ୍ୟ ବାବୁ ହୁଅନ୍ତୁ, ତାଙ୍କ ସାଙ୍ଗରେ ଯଦି କିଛି ଆଲୋଚନା ହେଇପାରୁଛି, କାରଣ ମୁଁ କିଛି ପ୍ରତିଶ୍ରୁତି ଦେଇପାରିବିନି, ବଟ୍ ଚେଷ୍ଟା ମୁଁ ନିଶ୍ଚିତ କରିବି, କାରଣ ଜାଗାଟି ବହୁତ ହି ଭଲ ଲାଗିଲା। ଆଉ ଏତେ ମାନେ ଯେଉଁ ଜଗନ୍ନାଥ ସଂସ୍କୃତି ସହିତ ଏ ଜାଗା ଜଡ଼ିତ, ମୋତେ ନିଜକୁ ବହୁତ ଭଲ ଲାଗୁଛି ଏ ଜାଗାକୁ ଆସି। ଯଦିଓ ମୁଁ ଏତେ ଭଗବତ ବିଶ୍ୱାସୀ ନୁହଁ ବା ଏତେ ଭଗବାନଙ୍କୁ ବିଶ୍ୱାସ କରେନି, କିନ୍ତୁ ଏ ଜାଗା ଗୁଡ଼ାକୁ ଦେଖିଲା ମାନେ ଗୋଟେ ଅଲଗା ପ୍ରକାର ସଦାବେଳେ ଅନୁଭବ ଆସେ। ସୋ ଆପଣମାନଙ୍କ ସାଙ୍ଗରେ କଥା ହେଇକି ଭଲ ଲାଗିଲା, ଚେଷ୍ଟା କରିବା ଯଦି ମୋ ଦ୍ୱାରା କିଛି ହେଇପାରିବ ବା କିଛି ଦାବି ଉପସ୍ଥାପନ କରାଯାଇପାରିବ, ଦେନ୍ ସେ ଦିଗରେ ଆମେ ଚେଷ୍ଟା କରିବା। ବହୁତ ବହୁତ ଧନ୍ୟବାଦ। ଥ୍ୟାଙ୍କ୍ ୟୁ।